ବୋଲି ସେ ମନ ଦୁଃଖ କରିଛି। ଆରେ ଏଇଥିପାଇଁ ମନ ଦୁଃଖ କରିଛୁ, ତତେ ମିଳୁନି କି ଆମ କାହାକୁ ବି ମିଳୁନି। ଧୈର୍ଯ୍ୟ ଧର, ଧୈର୍ଯ୍ୟ ହିଁ ମଣିଷକୁ ସୁଦୃଢ ସବଳ କୋଦାଳ କରିଥାଏ। ନା ରେ ସାଙ୍ଗ, କେତେ ଆମେ ଆଉ ସିଙ୍ଗଲ ରହିବା, ତୁ ଗୋଟେ କିଛି କର। ଚୁପ୍, ମାଇଚିଆଙ୍କ ପରି କଥା ସାଙ୍ଗମାନେ ବ୍ୟସ୍ତ ହୁଅ ନା, ମୋ ପାଖରେ ଗୋଟେ ପ୍ଲାନ୍ ଅଛି। ସାଙ୍ଗ ପ୍ଲାନ୍ ଟା କଣ? ଆରେ ପ୍ଲାନ୍ ଟା ସବୁ ଶୁଣ। ଆରେ ବୁଝିଲ ନା ପ୍ଲାନ୍ ଟା? ଚାଲ ଯିବା, ଏବେ ତ କୋଚିଂ ଛୁଟି ହଉଛି। ଆରେ ନିଜ ନିଜ ନମ୍ବର ଲେଖି କାଗଜରେ ସବୁ ନେଇ ଆସିବ ହେଲା। ଚାଲ କଣ କେହି କୁଆଡେ ଆସୁନାହାନ୍ତି, ଆସିବେ ନାଇଁ କି? ସାଙ୍ଗ ଆଇଲେ ଆଇଲେ ଆଇଲେ, ଚାଲ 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 ଆଇଲେ ଆଇଲେ। ଆମ ଭାଗ୍ୟରେ ପ୍ରେମ ସାଙ୍ଗ ଥରେ ପ୍ଲାନ୍ ଫେଲ୍ ହେଇଗଲା ବୋଲି ମିଶନ କ୍ୟାନସଲ କରିବା ନା କଣ? କାଲି ସୋମବାର ଅଛି, ସବୁ ଆରେ ସାଙ୍ଗ ଆଜି କଣ କେହି କୁଆଡେ ଦେଖା ଯାଉନାହାନ୍ତି? ଏଇ ଦେଖ ସାଙ୍ଗ, ଜଣେ ଆଉଛି। ଆରେ ସାଙ୍ଗ ସେ କୁଆଡେ ଗଲା? ଆରେ ସାଙ୍ଗ ଏଇ ଝିଅଟା ମୋ ପାଇଁ ଛାଡି ଦିଅରେ, ଆଉ ଉପରେ କେହି ଆଖି ପକା। ତୋ ପାଇଁ ଆମେ ଏତିକି କରିପାରିବୁ। ଆଉ ସାଙ୍ଗ ନମ୍ବର ଆଣିଛୁ? କରିବ ନା ରେ ସାଙ୍ଗ? କଲ୍ କରିବ, ବସିଥିଲା। କେତେବେଳେ ହେଲାଣି କଲ୍ ଆସୁନି। ଧୈର୍ଯ୍ୟ ଧର, ଆସିବ ଆସିବ। ଆପଣଙ୍କର ବୈଧ ରିଚାର୍ଜ 2 ଦିନ ମଧ୍ୟରେ ଶେଷ ହୋଇଯିବ। ଯଥାଶୀଘ୍ର ରିଚାର୍ଜ କରି ନିର୍ବିଘ୍ନରେ ସେବା ଉପଲବ୍ଧ କରନ୍ତୁ। କାହିଁ ମୋବାଇଲଟାକୁ ଅନେଇକି ବଇଛୁ? କାଲି ରାତିରେ ତ କଲାନି, ଆଜି କଣ କରିବ? ନା ସାଙ୍ଗ ଧୈର୍ଯ୍ୟ ଧର, କରିବ କରିବ। ହଁ ରେ ସାଙ୍ଗ, ମତେ ବି ସେୟା ଲାଗୁଛି, କରିବ। ହସିଥିଲା କରିବ। ଚୁପ୍, ଭାଉଜ ହିସାବରେ ହବ ନା? କଣ ଲାଉଡ ସ୍ପିକର ଦିଅ? ମୋ କଲ୍, ମୁଁ କଥା ହେମି। ତମେ କଣ କାଲି ରାତିରେ ଫୋନ କଲନି? ତମ କଲ୍କୁ ଅନେଇ ବସିଥିଲି ମୁଁ। ଆଉ ତମ ନାଁଟା କଣ କହିଲନି? ଓହୋ, ମୋ ନା ବା ଟୁଙ୍ଗୁ। ତମେ ଜାଣିନ କି ମୋର ବି ଛୋଟ। ତମେ ଆଜି କଣ ଖାଇଲ? ମୁଁ ଆଜି ପଖାଳ ଖାଇଛି। କଣ ହେଲା, ପଖାଳ ଖାଇଛ? ନା ନା, ତମେ ଚାଲ ମୋ ସହିତ ହୋଟେଲ ଚାଲ, ଖାଲି କନ୍ଦମୂଳ ଖାଇବା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହେଲା ଶଳା ବୁଢା ଶାନ୍ତିରେ ଟିକେ କଥା ବି କରେଇ ଦଉନି। ଗୋଟେ ପାଗଳାଟେ କରୁଛୁ ନା କଣ? ନା ସେ ପା ଆମ ଟୁଙ୍ଗୁ। ରଖ ସାଙ୍ଗମାନେ ଆଇଛନ୍ତି। କଣ ଏଇଟା ଦେଖା ଦର୍ଶନ ନାହିଁ, କୁଆଡେ ଯାଉଛି କି? ନା ରେ ସାଙ୍ଗ, ଟିକେ କାମ ରହିଯାଉଛି ତ, ସେଇଥିପାଇଁ ଆସିପାରୁନି ଆଉ। ସାଙ୍ଗ ମୁଁ ଟିକେ ଆସେ ଟିକେ। ଧୋକା ଦେଇଦେଲା ରେ। ଆରେ ସାଙ୍ଗ ବ୍ରେକଅପ୍ ହେଇଗଲା। ସାଙ୍ଗ ବ୍ରେକଅପ୍ କେମିତି ହେଲା? ଆରେ ସାଙ୍ଗ ତା ବାପା ତା ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ବାଲା ଖୋଜିଦେଲା ତ, ସେଇଥିପାଇଁ ଛାଡ଼ିଦେଲା।
ଆଗରୁ ଯୋଉ ପ୍ରେମ କରୁଥିଲେ ଲେଲା ମଜନୁ ଜଣ ଜଣଙ୍କ ପାଇଁ ଜୀବନ ଦେଇ ଦଉଥିଲେ। ଆଉ ଯୋଉ ଶାହଜାହାନ ତାଙ୍କ ସ୍ତ୍ରୀଙ୍କ ପାଇଁ ତାଜମହଲ ବନେଇଥିଲେ। ଆଉ ଇଏ ଯୋଉ ଝିଅ ତାଙ୍କ ପାଇଁ ଗୋଟେ ପାଇଖାନା ବନେଇବାକୁ ବି ଇଚ୍ଛା। ସାଙ୍ଗ ଏବେ ଆମେ ଆଉ କଣ କରିବା? ଯାହା ହେଲା ହେଲା। ଆଉ କେତେ ପଟିଆ ଏମିତି କଣ ହେଲା।